ପରେ ଆମେ ଯେତେବେଳେ ଜାଣୁଛୁ ଯେ ଏମିତି ରାସ୍ତା ଉପରେ ମାଡ଼ଗୋଡ଼ି ଇଏ ସିଏ କରୁଛନ୍ତି, ଆମକୁ ଦେଖିବା ପାଇଁ ଆଉ ନେକ୍ସଟ ଟାଇମ୍ ଆଉ ଇଚ୍ଛା ଲାଗୁନି। ବର୍ତ୍ତମାନ ଏସବୁ ଜିନିଷ ମାନେ ବହୁତ ଖରାପ ଲାଗୁଛି। କ'ଣ ଜିନିଷ ହେଉଛି, ଆମେ ଏଇ ଜଗନ୍ନାଥ ବିହାରରେ ରହୁଛୁ, ଅଥଚ ଏଭଳି ଜିନିଷ ହେଲା ବେଳକୁ ଆମର ଏଇ ସାଇଟ୍ରେ ଯେଉଁମାନେ ଅଛନ୍ତି ସେମାନେ ବି ଟିକେ ମାନେ ଏତେ ପ୍ରେସ୍ବାଲା ରହୁଛନ୍ତି, ଏତେ ମାନେ ଲୋକ ଆସି ଗଦା ହେଇଯାଉଛନ୍ତି, ଆମକୁ ବି ଅସୁବିଧା ବହୁତ ହେଉଛି। ଆଉ ବାବୁସାନ ଏଇଟା ଯେଉଁ ଇଏ କଲେ ଏଇଟା କରିବା କଥା ନୁହଁ, କାହିଁକିନା ସିଏ ହେଉଛନ୍ତି ଜଣେ ସେଲିବ୍ରିଟି, ଆଉ ସିଏ ଏମିତି କାମ କରିବାଟା କିଛି ଠିକ୍ କଥା ହେଲାନି। ସିଏ ବାହାରେ ଯେଉଁ ଜିନିଷଟା କଲେ ଏଇଟା ମାନେ କରିବା କଥା ନଥିଲା ତାଙ୍କର। ନାଇଁ ଦର୍ଶକ ହିସାବରେ ମୁଁ ଦେଖେ ତାଙ୍କର ଯେଉଁ ବାବୁସାନଙ୍କର ଫିଲ୍ମ ଦେଖେ, କିନ୍ତୁ ଜିନିଷ ହେଉଛି ଏମିତି ଗୋଟେ ଗୋଟେ ଏତେ ଗୋଟେ ବଡ଼ ମାନେ ଛୋଟ ଛୋଟ ଏଇ ଯେଉଁ କାମ ଗୁଡ଼ାକ ଏମିତି କରିବା କଥା ନଥିଲା, କାହିଁକିନା ତମେ ଗୋଟେ ଫିଲ୍ମ ଷ୍ଟାର ଗୋଟେ, ତମେ ଏମିତି ରାସ୍ତା ଉପରେ କିନା ଏମିତି ଝଗଡ଼ା ହେବା ମାଡ଼ଗୋଡ଼ି ଇଏ ସିଏ ଏଇଟା ଦେଖିକି ବହୁତ ଖରାପ ଲାଗୁଛି। ଯଦ୍ୱାରା କି ଆଉ ଓଡ଼ିଆ ଫିଲ୍ମ ଉପରେ ମାନେ ଆମେ ଦେଖୁଛୁ ଯେ ନାଇଁ ହଁ ଭାଇ ଠିକ୍ ଅଛନ୍ତି, ଭଲ ଫିଲ୍ମ କରୁଛନ୍ତି, ଭଲ ହିରୋ ଗୋଟେ ଅଛନ୍ତି, କିନ୍ତୁ ପରେ ଆମେ ଯେତେବେଳେ ଜାଣୁଛୁ ଯେ ଏମିତି ରାସ୍ତା ଉପରେ ମାଡ଼ଗୋଡ଼ି ଇଏ ସିଏ କରୁଛନ୍ତି, ଆମକୁ ଦେଖିବା ପାଇଁ ଆଉ ନେକ୍ସଟ ଟାଇମ୍ ଆଉ ଇଚ୍ଛା ଲାଗୁନି ଯେ ନାଇଁ ୟାଙ୍କୁ କ'ଣ ଫିଲ୍ମ ଦେଖିବ ଇଏ ସିଏ।